କଥା ତମ ଭଉଣୀ ପ୍ରେମ ସେତିକି ଥାଉ। ଆରେ ସିକୁନ, ଇଏ ଯେଉଁ ଗୁନୁର ଯେତେବେଳେ ସାଙ୍ଗମାନେ ଫୋନ୍ କରିଥାନ୍ତି, ହେ ନାଇଁ ହେ ନାଇଁ, ହଁ ଆଚ୍ଛା, ଆଜି ଗୁନଗୁନ ନ ପୋଲ ଖୋଲାଯିବ। ଭେରି ଗୁଡ୍, ତୋର ସେ ଚୁଟିଟା ବଢିଆ ବନ୍ଧା ହେଇଛି। ସୌମ୍ୟା ଯୋଉ ପ୍ରେମର କୁକରେ ସୌମ୍ୟା, ମାନେ ଏ ଦି ଜଣ ଏତେ ଭଲ ସାଙ୍ଗ, ଏତେ ବେଳେ ବେଳେ ଏମିତି ଗପୁଥିବେ ମୁଣ୍ଡ ଖରାପ ହେଇଯିବ। ରୁମ୍ ଭିତରେ ଗପିବୁ, ତୁ କଣ ଗପୁଛୁ କଣ ନାଇଁ ଆମେ ତ ଜାଣିନୁ, ଅବିୟସଲି ଆମେ ତ ଶୁଣିପାରିବୁ କଣ ଗପୁଛୁ। କେବଳ ତୋ କଥାଟା ମୁଁ ଶୁଭୁଛି, ନା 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 ସିଏ ଏମିତି କଲା, ନା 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 ଆମେ ଏମିତି ପ୍ରାକ୍ଟିସ କରିବା ନା ଶୁଭୁଛି, ସେପଟ କଥା ମୁଁ ଶୁଭୁ ବି ନାହିଁ। ଆମେ କିଛି କନକ୍ଲୁଜନ କାଢିପାରୁନୁ ଯେ କୋଉ ବିଷୟରେ କଥା ହଉଛନ୍ତି। ମୁଁ ରୋଷେଇ ସାରିବି, ବଢାବଢି ସାରିବି, ସାଢେ ଦଶଟା ଏଗାରଟା ପାଖାପାଖି ଧର ମୁଁ କବାଟ କରିବି, ଗୁନୁ ଖାଇ ଗୁନୁ ଖାଇବ ଆସେ, ଏତିକି କହିବି। ଗୁନୁ ଏମିତି କଣ କଥା ହଉଛ, ହଁ ହ୍ୟାଲୋ, ହଁ ହଁ ନାଇଁ ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିଲ, ଗୋଟେ ମିନିଟ୍ ସେଠୁ ମ୍ୟୁଟ୍ରେ ପକେଇବ, ବୁଝିପାରୁନୁ ବୋଧେ ମୁଁ ଜଣଙ୍କ ସହିତ କଥା ହେଉଛି ବୋଲି, କବାଟଟା ଦେଇକି ବାହାରୁ ବୁଝାବେ। ଠିକ୍ ଅଛି ମୁଁ ପଳେଇ ଆସିବି, ବାବା ମାମା ଆସିକି ବସିକି ତିନିଟା ତିନିଟା ଲେଖା ରୁଟି ଖାଇବେ ସାରିଥିବେ, ଗୁନୁ ଷ୍ଟିଲ୍ ଆସିନଥିବ, ମୁଁ ପୁଣି ଥରେ କବାଟଟା ଖୋଲିବି, ସେମିତି ଗପୁଥିବ। ସେମାନେ କଣ କରୁଛନ୍ତି ନା ଏମିତି ଯୋଉ ପ୍ରୋବ୍ଲେମ ଟା କରୁଛନ୍ତି, ଆମେ ଶୁଣ କଣ କରିବା, ଆମେ ଆମର ବସି କଥା ହେଇଯିବା ଯେ ଏମିତି ପ୍ରୋବ୍ଲେମ ହେଇଛି। ଗୋଟେ ମିନିଟ୍ ରହିଲି, ଗୋଟେ ମିନିଟ୍, ମୁଁ କଣ ବାରମ୍ବାର ତାକୁ ମ୍ୟୁଟ୍ରେ ପକଉଥିବି, ତିନିଟା ଲୋକ କନଫରେନ୍ସରେ ଆମେ କଥା ହଉଛୁ କଣ କରିବୁ କଣ ନାଇଁ, ବାରମ୍ବାର ମ୍ୟୁଟ୍ରେ ପକଉଥିବି, ଥରେ ତ କହିଲୁ ମୁଁ ଜାଣିଲି ମୁଁ ଯାଉଛି ଖାଇବି, ଯା ଏଠୁ ଯା। ତାପରେ ଘଣ୍ଟେ ଖଣ୍ଡେ ପରେ ସବୁ ଖାଇକି ଉଠିକି ଶୋଇବେଣି, ମ୍ୟାଡମ୍ ବାହାରିକି ଆସିବେ, ମୋ ପାଇଁ କିଛି ନାହିଁ, ଏଇଟା ନାହିଁ, ଏଇଟା ଥଣ୍ଡା ହେଇଗଲା, ଏତେ ମୁଁ ଖାଇପାରିବିନି। ତାପରେ ଯାହା ଫୋନ୍ରେ ଗପିଲା ପୁଣି ଏଠି ବି ଆମକୁ ଶୁଣେଇବ, ମାନେ ଥକି ଯାଉଛୁ ତ କଥା ଶୁଣି ଶୁଣି ଥକି ଯାଉଛୁ। କିନ୍ତୁ ପିଲାଟା ଜମା ଥକୁନି, ନା ସିଏ ତ ଥକୁନି, ଇରିଟେଟ୍ କରିଦଉଛି। କିନ୍ତୁ ଗୁନୁ ଗୁନୁଟେ ଖାଇବ, ତତେ କହିଲି ଚାଠୁ ମମି ବେଳେ ବେଳେ ଏଠି ବସିଥିବ ଟିଭି ଦେଖୁଥିବ, ମୁଁ ସେଠି ବସିଥିବି, ମମି କହିଲେ ଗୁନୁ ଗଲା କୁଆଡ଼େ, ମୁଁ ସେଠି ରୁମ୍ ଖୋଲିଦେଲା ବେଳକୁ ଗୁନୁ କଣ ହେଲା, ନା ନା ସେମିତି ସେଟା ସେମିତି କରାଯାଏନି, ମୁଁ କଥା ହେଇପାରିବିନି। କଣ କଣ ହେଲା, ଯା ଏଠୁ କବାଟଟା ବନ୍ଦ କରି ଯା, ଦିଦି ଯା ଏଠୁ, ଦିଦି ଯା, ଆରେ କାହା ସହିତ କଥା, ନନ୍ ଅଫ୍ ୟୋର୍ ବିଜନେସ୍, ଯା ଏଠୁ କବାଟଟା ବନ୍ଦ କରି, ଟିକେ ରହିଲୁ ଟିକେ ରହ। ତତେ ଯଦି ମୁଁ ଥରେ କହୁଛି ଯା ବୋଲି ଏଠୁ, ମୁଁ ଗୋଟେ ମଣିଷ ସହିତ କଥା ହଉଛି, ଇମ୍ପୋର୍ଟାଣ୍ଟ କଥା ହେଉଥିବି ନା, କବାଟଟା ବନ୍ଦ କରିକି ଗଲୁ, ସେପଟେ ଥରେ ମମିଟା କିଏ ଗୁନୁ ତୁ କାହିଁ ଚିଲଉଛୁ, କିଛି ହେଇନି, ଗୋଟେ ଶାନ୍ତିରେ ଘରେ କଥା ହବାକୁ ଦେବିନି, କବାଟଟା ବନ୍ଦ କରିକି ଯା ଏଠୁ। କଣ ହେଲା, ହଁ ତାର ଏଇ ମଡୁଲେସନ କଥାବାର୍ତ୍ତା କଣ ହେଲା, ହଁ ଆଣ୍ଡ ତା ପାଇଁ ଆମେ ଗାଳି ଶୁଣିବୁ, ଯଦି ଆମେ ଡାକିଦେବୁ ଯେ ଖାଇବାକୁ ଆସେ, ସେଟା ବି ତା ପ୍ରେଷ୍ଟିଜକୁ ଲାଗିଯାଉଛି ଯେ ଖାଇବାକୁ ଆସେ, ଗୋଟେ ଚିଲେଇ କଣ କହିଦେଲୁ ମୋତେ, କାରଣ ମୋ ମଡୁଲେସନ ଏଇଆ ଥାଏ, ବାଢ଼ି ସାରିବି ତ ମମି ଆସେ ଖାଇବୁ, ବାବା ଆସ ଖାଇବ, ଗୁନୁ ଆସିବ ଆସେ ଖାଇବୁ, ଏ ମୋର ଏ ମଡୁଲେସନଟା ଥାଏ। ତ ସେ କ'ଣ କଥା ମୋତେ ଗୋଟେ ଏମିତି କ'ଣ କହିବ, ସେଠି ସାଙ୍ଗେ ସାଙ୍ଗେ ମ୍ୟୁଟ୍ ହିଁ କରିଦିଏ, ସେ ମ୍ୟୁଟ୍ କରିଦେବ ଏମିତି। ମୋର କ'ଣ ଅଛି, ମୁଁ ତ ସେମିତି କଥା ହିଁ ହେଇନି, ମୁଁ ଟୋଟେ ମିଛ ମୁଁ କହୁଛି ବା, ମାନେ ସମୟ ନଷ୍ଟ କରନ୍ତୁ ନାହିଁ, ଏତେ ଗନ୍ଧିଆ ମୁଁ ଜୀବନରେ ଦେଖିନଥିଲି, ମୁଁ କଣ କହିବି, ଆଉ ଦିଦି ଦିଦି ମୋବାଇଲ କଥା ହେଲା କେମିତି,
दीदी नहीं दीदी जेन्युइनली तार किछ प्रॉब्लम नहीं हम बसले किंतु हां सी एक का से तो गपले मते बहुत इरिटेशन हुए माने धरु म कथा होत भी से धरो टिके टायर्ड थिबो 9:30 9टा आळु को कहबो जे म सोई भी जते सोई थिबो मु धर नॉर्मली कथा होत भी हां आउ दिन जक भीतर एमते हिते संजय दा कोन कथा होत भी से साउंड हबनी मते जेमते किछ किछ साउंड हबनी मते इरिटेटिंग लागुछ बाहर पळा बाहर पळा बाहर साउंड हबनी से फोन ने केमती कथा हबो बाहर पळा कथा हैला सी सोइथला देख मु गपिला कोन मु मोर एका गबे मु काहा को डाके ना मु सोइथला बडे सेम ते गपु थबो हां कोन मु केबे गुनु ओहो सॉरी सॉरी मु कोटी धीरे कथा होची केंदिरे कथा हबनी मु एडजस्ट करी सोइबी मु जदी से सोइथबो एंड मु धर कोन देखुतिबी एंड ने नख कोटो कोन से नख कोटो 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 काई करछु सोइबर नख काई खाइबो ए खाइबो रे साउंड एक तो सब चुप थी पूरा साइलेंट गोटे लाइक चुप रत मत इरिटेशन हमारी मतलब माने विश्वास कर जदी ए चुप रह बेकार कथा सब जदी अच्छा रु अच्छा रु ला इचिंग करी ओडे खसखस फाउंड होने सेटा भी से कहबो बंद कर माने मु मणीस मु निश्वास लेबी ना नेबी ने मो पे ओडे सेपरेट रूम करा जाउ ना तृतीय थर पे मु कहि देबो को चाहु छी तृतीय थर फालतू जिन आपण समय नष्ट कर समय बहुत मूल्यवान संभव हम मुझे कथा दू भिड बने कि बहुत रागि जाए जन जन था इजी गोइंग हाँ ठीक अच्छे गोटे भिड बनदे कौन गुनु रागिक मानते गुनु इच्छा ना मानते इच्छा विरुद्ध डिलीट कर डिलीट करे सी धर सोई उठी थी बहुत क्यूट देखा तार गोटे फोटो टे कि छोटे भिडियो नहीं थी जो थे सी एमती थी अनब कि जहाँ भी डिलीट करे एबे करे सरा डिलीट करे माने स्थिर रहे से पिलाटे देखो न तो पछरे भी ठिया हिची से तारे एमदेन एमदेन ते हल्लुच अरे स्थिर है कि टिके ठिया हो कॉल आइ लड़ी हां हां गपे गपे देखिया गपे गपे नहीं चाहू ते नहीं नहीं गपे सेपडो के दो देठी गपे कपुन अच्छा भौणी भौणी जतेले सिनेमा रे कि सीरियल रे भौणी भौणी को प्यार देखा जे सेटा केमती ओ सेटा ना बहुत ही भूल देखा जे एबे धर आमे जे जो विवाह फिल्म रे से माने छोटी जी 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 छोटी ऐसी करिए वैसी करिए क्या हो गया मैं तुम्हारे लिए ये को तो एमते केहि कोनो से भौणी एमती होंती नी कोनो से भौणी केमती होंती रियल लाइफ रे केमती होंती देखांती मो भौणी रो कोन हे गला मो एमते कर देबी तुम मो जीवन तुम मो आखी तुम मो तारा तुम मो जहाँ भी हुआ से किछ भी हुए रियल लाइफ रे में किछ भी हुए नहीं आम बाड़ा पिटा नहले भात हजम हबनी तापर पछे आम रिल गोटे गोटे सेंड करथु जे हाउ ग्रेटफुल वी आर टू हैव ईच अदर माने मोस्टली सी बहुत ग्रेटफुल दैट शी हैज मी बिकॉज ऑब्वियसली मो वाला पिला जा लाइफ रे तो उन्नति उन्नति ही हबो किंतु बाकी रहला बाड़ा पिटा तो सब बेले तो ग्रेटफुल रहिबु तो एई भलिया दीदी पाइछु ग्रेटफुल रहिबु देखे माने केते तोर केते टैंट्रम से सहुची मु सुन मु तोर कडे जाई थिबे बाबा पै को आर्थि गुन्नु पै आर्थि जिबी माने ए कुर्तीटा गुन्नु पै ए साटा गुन्नु पै नबा एटा आ पै नबा एते जिंस हम आर्थि एते जिंस आनी केमती थाकै के थुवाई दो गुन्नु आसीबो देखियो अडकार अच्छा मोर नि नहीं नहीं सेटा डिपेंड करे जदी म मूड व्हाट इज द सुन नले मो खुशी होई नहीं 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 तो मूड माने कोन जणे तो पाई के पैसा खर्च करे तो पाई गिफ्ट आडी से माने सेठी तो मूड आपे आपे भले जे देखो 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 मु बड़ो भोंडी सेटा हला बेले बेले तू वैक्सीन ले छोटी ए ए तंटी छाड़ नहीं छोटी तंटी छाड़ तार तू वैक्सीन नहीं छोटी सुने तथापि जदे एई वाला काम करियो मते काटिबोनी मु संभाल जेबी मु पेन सही जे जा बस तबरे प्राय दिन मान जल्दी जीवन के बाहर शाशु रू गली शाशु ससुर व्यवहार कर परिबू नहीं
ଯେହେତୁ ମା ବାପା ଜନ୍ମ ଦେଇଛନ୍ତି ଯେତେ ହେଲେ ମାଫ କରିବେ ସେ ଯୋଉ ମୁଁ ଚିଡ଼ଚିଡ଼ ଯେତେ ତ ରୋଷେଇ ଜାଣିନୁ ବୁଲବୁଲ କ'ଣ ବେକାର କଥା ନାହିଁ ବେକାର ନା ବୁଲବୁଲ ତ ରୋଷେଇ ଜାଣିନି ସିମରନ ବି ଜାଣିନି ଗଦ କିଛି ଜାଣିନି ନାହିଁ କିନ୍ତୁ ନାହିଁ ଜାଣିଛି ସେ ଚୁଙ୍ଗୁଡି କରି କରିଛି କ'ଣ ଚୁଙ୍ଗୁଡି କରି କରିଛି ତାପରେ ଚିଲି ସୋୟାବିନ କରିଛି ଚିଲି ତାପରେ ଶାଗ ସୋୟାବିନ ଖାଇବା ତ ବହୁତ ଭଲ ଲାଗେ ସେ ଯେକୌଣସି ଜାଗା ଜିନିଷରେ ପଡ଼ିଥିବ କହିବ ମତେ ଏତେ ହଁ ଆଉ ତାପରେ ମ୍ୟାଗି କରିକି ମ୍ୟାଗି କରି ଜାଣିଛି ଇପି କରି ଜାଣିଛି ପ୍ୟାନକେକ୍ କରି ଜାଣିଛି ଆଉ ଆଉ କ'ଣ ଜାଣିଛୁ ଚା କରିଛୁ କଫି କରିଛୁ କେକ୍ କରିଛୁ ଆଉ କ'ଣ କ'ଣ କରୁଛୁ ମୋର ମୁଁ ମନେ ପକେଇ ପକେଇ ତତେ ପୁଣି ତୋ ପାଇଁ କହିବି ନା ଆଳୁ ପରଟା ବି କରିଥିଲୁ ଆଳୁ ପରଟା ବି ତୁ କରିଥିଲୁ ଶାଗ ବି ଭାଜିଥିଲୁ ଡାଲମା ବି କରିଥିଲୁ ଏତେ ଜିନିଷ ଜାଣିଛୁ ଆଉ କ'ଣ କିନ୍ତୁ ମାନେ ରେଗୁଲାର ତୁ କରୁନ ତେଣୁ ମଝିରେ ମଝିରେ ଟିକେ ଭୁଲି ଯାଉ ପୁଣି ମନେ ପକେଇବାକୁ ପଡେ ଆଉ ଟିକେ ଭୁଲି ଦେ କିନ୍ତୁ ସେ ଦିନେ ମତେ କହିଥିଲା ବ୍ରେଡ୍ ଉପମା ଖୁଆଇବ ଆଜି ପର୍ଯ୍ୟନ୍ତ ଖୁଆଇନି ସିଏ ଶାଗ ଦିନେ କରିକି ଦେଖେଇଦବ ତୋ କଥାକୁ ସିଏ ଭୁଲ ବୋଲି ପ୍ରମାଣ କରିଦବ କିନ୍ତୁ ତମେ ଦୁଇ ଭଉଣୀଙ୍କ ଭିତରେ ଏମିତି ଥାଉ ବଣ୍ଡିଂ ସବୁବେଳେ ଥାଉ ଭଗବାନ କରନ୍ତୁ ପଛରେ ତମେ ଠିଆ ହେଇଛ ତମ ପଛରେ ବାବା କାଳିଆ ସେଠି ଅନେଇଛି ତମମାନଙ୍କୁ ଦେଖିକି ହସୁଛି ତମମାନଙ୍କର ହରକତ ଦେଖି ହସୁଛି ତେଣୁ ଆମେ ଥାଉ କି ନଥାଉ ତମ ଦୁଇ ଜଣଙ୍କ ଭିତରେ ବଣ୍ଡିଂ ଏମିତି ସବୁବେଳେ ରହିବ ପରସ୍ପର ପ୍ରତି ସବୁବେଳେ ଠିଆ ହବ ହେଲା ଆଉ ଦିଦି କଥା ମାନିବୁ ତୁ ସାନ ହେଲା ବାସ୍ ଥ୍ୟାଙ୍କ ୟୁ ମମି ସମସ୍ତେ ଶୁଣି ପାରିଲେ ତ ସେ ବି ମୋ କଥା ମାନିବା ବାଧ୍ୟ ହଁ ସନା ହଁ କହିବି କଲଟା ହଉ ତାହେଲେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣମାନେ କମେଣ୍ଟସ୍ରେ ନିଶ୍ଚୟ ଜଣେଇବେ ଏ ଦୁଇ ଭଉଣୀଙ୍କ ନୋକଝୋକ୍ ତ ଏମିତି ରହିଥିବ ଆଉ ଦେଖିଲେ କେମିତି ସେ ଫୋନ୍ରେ ବୁଲବୁଲ ନାଇଁ ଗୁନଗୁନ କଥା ହୁଏ କେମିତି ହଁ ତ ଭିଡ଼ିଓଟିକୁ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍କୁ ନିଶ୍ଚୟ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ବାଏ ମାମା କ'ଣ ସେଇଟା ମାମା ମତେ ଲାଗୁଛି ତୁ ମୁଁ ଖୁସି ସହିପାରୁନି ଓଃ ବାଏ ବାଏ।